ପଦମପୁରରେ ଶୀତ ଯେତିକି ବଢ଼ୁଛି ନିର୍ବାଚନୀ ମାହୋଲ ମଧ୍ୟ ସେହିଭଳି ଗରମ ହେବାରେ ଲାଗିଛି। ଘଡ଼ିକେ ଘୋଡ଼ା ଛୁଟୁଛି ପଦମପୁରରେ। ସମସ୍ତ ପ୍ରାର୍ଥୀମାନଙ୍କ ଧୂଆଁଧାର ପ୍ରଚାର ଚାଲିଥିବା ବେଳେ ଶାସକ ଦଳ ବିଜେଡି ପାଇଁ ଅଡ଼ୁଆ ସାଜିଛି ସ୍ଥାନୀୟ ସମସ୍ୟା। ଏବେ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ପଦମପୁରରେ ଏହି ପରିବାର ପହଞ୍ଚି ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ସ୍ଥାନ ଓ ଛକରେ ତାଙ୍କର ବିରୋଧ ପ୍ରଦର୍ଶନ କରିବା ସହ ଜୋରଦାର ଗର୍ଜନ କରିଛନ୍ତି ଶାସକ ଦଳ ଉପରେ। ପଦମପୁରବାସୀଙ୍କୁ ହାତ ଯୋଡ଼ି ଏହି ହତ୍ୟା କରି ସରକାରକୁ ଭୋଟ୍ ନଦେବା ପାଇଁ ଅନୁରୋଧ କରିବା ସହ ନ୍ୟାୟ ପାଇଁ ଲଢ଼େଇରେ ସହଯୋଗ କରିବା ପାଇଁ ସମର୍ଥନ ଭିକ୍ଷା କରିଛନ୍ତି। ଆଜ୍ଞା, ଆପଣମାନେ ଦେଖିଥିବା ଦୀର୍ଘ ଦିନ ଧରିକି ଆମେ ସଂଘର୍ଷ କରୁଛୁ, କିନ୍ତୁ ନ୍ୟାୟ ଆମକୁ ଏ ସରକାର ଦେଉନାହାନ୍ତି। ଯେହେତୁ ଆମେ ଜାଣିଲୁ ସବୁ ସରକାରଙ୍କର ସବୁ ନେତା ମନ୍ତ୍ରୀମାନେ ଯେହେତୁ ଏଠି ଆସି ପ୍ରଚାର ପ୍ରସାର କରୁଛନ୍ତି, ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନେ, ସେଥିଲାଗି ଆମେ ଚାହିଁଲୁ କି ଏଠି ଆସିମୁ। ଯେଉଁ ଆମର ଯେଉଁ ଇଏ ପଦ୍ମପୁରବାସୀ, ଏଇଟା ହେଉଛି ସ୍ୱାଭିମାନ ବାସୀ ସବୁ, ସେଥିଲାଗି ଆମେ ଆସିଲୁ। ସେମାନଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ କି ଏ ନରହତ୍ୟାକାରୀ ମନ୍ତ୍ରୀମାନଙ୍କୁ ହଟେଇକି, ସରକାରଙ୍କୁ ହଟେଇକି, ନିଜ ମତାମତ ଦେଇକି ସରକାରଙ୍କୁ ହଟେଇଲେ ହିଁ ଆମେ ନ୍ୟାୟ ପାଇପାରିବୁ। କାହିଁକିନା ଏ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି, CBI ତଦନ୍ତ ଦେଉନାହାନ୍ତି ଆମକୁ। ମାଆଙ୍କ ଆଖି ଲୁହରେ ଏଠି ବି ଧ୍ୱଂସ ହେବେ ସରକାର। ସରକାର ବେଶୀ ଦିନ ଚାଲିବେନି, ଆମେ ଚାହୁଁଛୁ ଏ ସରକାର ଧ୍ୱଂସ ହୁଅନ୍ତୁ, ଆମେ ନ୍ୟାୟ ପାଇପାରିବୁ। ଶାସକ ଦଳର କ୍ଷମତାରେ ଥିବା ମନ୍ତ୍ରୀ ଓ ବିଧାୟକଙ୍କ ପାଇଁ ଏମାନେ ଆଜି ନ୍ୟାୟ ପାଇବାରୁ ବଞ୍ଚିତ ବୋଲି କହିଛନ୍ତି। ସରକାରଙ୍କ ଦାଗୀ ନେତା ଓ ମନ୍ତ୍ରୀ ପଦ୍ମପୁର ଉପନିର୍ବାଚନରେ ପ୍ରଚାରର ମଙ୍ଗ ଧରିଛନ୍ତି, ଯେଉଁମାନେ କି ବିଭିନ୍ନ ହତ୍ୟାକାଣ୍ଡ ଓ ଶିଶୁ ଚୋରିରେ ଜଡ଼ିତ ଅଛନ୍ତି। ପଦମପୁରବାସୀଙ୍କୁ ସେମାନେ ଭକୁଆ ବନେଇ ଭୋଟ୍ ହାସିଲ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ମହଙ୍ଗା ଡବଲ ମର୍ଡର ହେଉ କି ପରି ବିହୁ ଘଟଣା, ମମିତା ମେହେର ହତ୍ୟାକାଣ୍ଡରେ ବିବାଦୀୟ ମନ୍ତ୍ରୀ ବି ହୁଅନ୍ତୁ, ସେମାନେ ଆଜି ପଦ୍ମପୁର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆମେ ଏଠାକାର ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଏମାନଙ୍କ କଥାରେ ପଡ଼ି ଭୋଟ୍ ଦିଅନ୍ତୁ ନାହିଁ, ନହେଲେ ଆଗାମୀ ଦିନରେ ଆମ ଭଳି ନ୍ୟାୟ ପାଇଁ ବାରଦ୍ୱାର ବୁଲିବାକୁ ପଡ଼ିବ। ଆମେ କୌଣସି ଦଳ ବା ପ୍ରାର୍ଥୀଙ୍କୁ ଭୋଟ୍ ଦେବା ପାଇଁ କହୁନାହୁଁ, ଆମେ କହୁଛୁ ଯେ ବିଜେଡିକୁ ଭୋଟ୍ ନ ଦିଅନ୍ତୁ। ଏଥିସହିତ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଚାଷୀ ଆନ୍ଦୋଳନ ଓ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ବସିଥିବା ଆନ୍ଦୋଳନ କରି ସେମାନଙ୍କ ସହ ମଧ୍ୟ ଆଲୋଚନା କରି ସମର୍ଥନ ଜଣାଇଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାର। ପଦମପୁରରେ କେବଳ ଟ୍ରେଲର ଦେଖାଦେଇଛି, ଆଗାମୀ ନିର୍ବାଚନରେ ସମସ୍ତ 30 ଜିଲ୍ଲାରେ ପୁରା ଫିଲ୍ମ ଦେଖିବେ ନ୍ୟାୟ ପାଇଁ ଲଢ଼ୁଥିବା ପରିବାର। ଏବେ ଏହି ହତ୍ୟାକାରୀମାନଙ୍କ ସରକାରକୁ ଉପାଡ଼ି ଫିଙ୍ଗି ଦେବାର କାର୍ଯ୍ୟକ୍ରମକୁ ଆହୁରି ଜୋର କରିବ। ଆଉ ପଦ୍ମପୁରବାସୀଙ୍କୁ ଆମେ ଏତିକି ନିବେଦନ କରିବୁ ଯେ ନରହତ୍ୟାକାରୀ ମନ୍ତ୍ରୀମାନେ, ଆପଣ ଦେଖନ୍ତୁ ମାହାଙ୍ଗାର 5-5 ଇସ୍ୟୁରେ ମନ୍ତ୍ରୀ ପ୍ରତାପ ଜେନା ଯିଏ ଥିଲେ, ଏବେ ମାହାଙ୍ଗାର ବିଧାୟକ, ବିବାଦୀୟ ବିଧାୟକ, ସିଏ ସମ୍ପୃକ୍ତ ଅଛନ୍ତି, ସିଏ ଆସିଛନ୍ତି ପ୍ରଚାର କରିବା ପାଇଁ। ମମିତା ମେହେର ହତ୍ୟାକାଣ୍ଡରେ ଏବଂ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟାକାଣ୍ଡରେ ଯିଏ ମୁଁ ଅଭିଯୁକ୍ତ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍, ସିଏ ବି ମଧ୍ୟ ପ୍ରଚାର କରୁଛନ୍ତି। ଅରୁଣ ସାହୁ ପରି ହତ୍ୟାକାଣ୍ଡରେ ଅଭିଯୁକ୍ତ, ସିଏ ବି ମଧ୍ୟ ପ୍ରଚାର କରୁଛନ୍ତି। ସେହିଭଳି ଭାବରେ ସବୁ ବିବାଦୀୟ ଏବଂ ହତ୍ୟାକାରୀ ମନ୍ତ୍ରୀମାନେ ଏଠେଇ ପ୍ରଚାର ଦାୟିତ୍ୱ ନେଇଥିବାରୁ ଆମେ ଆଜି ନ୍ୟାୟ ପାଇଁ ଲଢ଼େଇ ପୀଡ଼ିତ ପରିବାରମାନେ ସାରା ରାଜ୍ୟରୁ ଏକତ୍ରିତ ହେଇ ଆସୁଛୁ, ଆଉ ଇଏ ସରକାରକୁ ଟୋଟାଲ ଭାବରେ ବିରୋଧ କରୁଛୁ। ଆଉ ପଦ୍ମପୁରବାସୀଙ୍କୁ ନିବେଦନ କରୁଛୁ, ଆପଣ ଉଚିତ ପ୍ରାର୍ଥୀ ଦେଖିକିରି ଭୋଟ୍ ଦିଅନ୍ତୁ, ଯେଉଁଥିରେ କି ଆପଣ ଦୁଃଖ ସୁଖରେ ସାମିଲ ହେଇପାରିବେ। ନବୀନ ବାବୁ, ତୁମେ ମନେ ରଖ, ଏଇଟା ପଦ୍ମପୁରରେ ତମେ ଟ୍ରେଲର ଦେଖିଲ, 2024 ସାଧାରଣ ନିର୍ବାଚନରେ ଆମେ 30 ଜିଲ୍ଲାରେ ବିକ୍ଷୋଭ କରିବୁ ଏବଂ ତମର ନର ହତ୍ୟାକାରୀ ମନ୍ତ୍ରୀ ବିଧାୟକଙ୍କ ବିରୁଦ୍ଧରେ ବୁଲି ବୁଲି ପ୍ରଚାର ପ୍ରସାର କରିବୁ, ଏଇଟା ହିଁ ଆମର ଦାବି। ଏବେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ନ୍ୟାୟ ପାଇଁ ଯେଉଁ ପରିବାର ରହିଛନ୍ତି ସେମାନେ ଯେତେବେଳେ ନ୍ୟାୟ ପାଇପାରି ନାହାନ୍ତି, ଆଜି ଯେତେବେଳେ ପଦମପୁରରେ ଉପନିର୍ବାଚନ ଆସି ପହଞ୍ଚିଛି ଏବଂ ଯେଉଁ ବିବାଦୀୟ ନେତା ଓ ମନ୍ତ୍ରୀମାନେ ରହିଥିଲେ ଏଥିରେ ସେମାନେ ଆଜି ପ୍ରଚାର କରୁଛନ୍ତି, ତାଙ୍କୁ ନେଇକି ଆଜି ବିରୋଧ ପ୍ରଦର୍ଶନ ହେଇଛି। ସମଗ୍ର ପଦମପୁର ଅଞ୍ଚଳରେ ଏମାନେ ବିରୋଧ ପ୍ରଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ରଜତଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ।